हेलो फ्रेन्ड केमती अहिले ममता किचेन कुरा स्वागत आज आसे मस्त टे बनैवा त्यहीटा होला छिन्द्रा पिठो अच्छा कहिले आचिन्द्रा पिठो त ना मो बारी आज छन्द्रा हैला मु बहुत खुसी कहीँ नहुँ कष्टले मे गछ लगै गाई गोरु समस्त जगिक छा म फिसैक भावली जाँदै आज गोटे मस्त लेसिपिट बनैबि ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖେଇ ନେବା ଦେଖନ୍ତୁ ପ୍ରଥମେ ମୋ ଛଚିନ୍ଦ୍ରାର ଉପର ଯେଉଁ ଚୋପା ତକ ଛଡ଼େଇ ନେବା ଏଇ ଟାଇପ୍ର ଆମେ ସବୁ ଚୋପା ଛଡ଼େଇ ଦେବା ତାପରେ ତାକୁ ଗୋଟା ଭଲ ଭାବରେ ଧୋଇନେବା ବକଚିକିରି ଦେଖନ୍ତୁ ଆମର ଧୂଆଁ ସରିଗଲା ଏବେ ଆମେ ଛଚିନ୍ଦିରାକୁ କାଟି ନେବା ମୁଁ ଛଚିନ୍ଦ୍ରାକୁ ପୁରା ବଡ଼ ବଡ଼ ସାଇଜ୍ରେ କାଟିବି ଦେଖନ୍ତୁ ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆମେ ଏଇ ଟାଇପ୍ର ସବୁ ଛଚିନ୍ଦିରାକୁ କାଟି ନେବା ଦେଖନ୍ତୁ ଆମର ସବୁ ଛଜି୍ରା କଟା ସରିଗଲା ଏବେ ଚାଲନ୍ତୁ ପିଠୋ ପାଇଁ ଚାଉଳ ବତ୍ରାଇବା ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି ତାକୁ ଭଲ ଭାବରେ ମକଜିଗାକ ଧୋଇଦେବା ଚାଉଳରୁ ଯେତେ ମଇଳା ଅଂଶ ଯେମିତି ସବୁ ବାହାରିଯିବ ଦେଖନ୍ତୁ ତାପରେ ତାକୁ ପାଣି ଦେଇକି ଆମେ ଘଣ୍ଟାଏ ପାଇଁ ବତ୍ରାଇବା ପାଇଁ ଛାଡ଼ିଦେବା ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି

ଆମର ଛଚିନ୍ଦ୍ରା ପ୍ରାୟ ସିଝିଗଲାଣି ଏଥର ଛଚିନ୍ଦ୍ରାକୁ ଆମେ ପାଣିରୁ ଛାଣିକି ଅଲଗା କରିନେବା ଛଚିନ୍ଦ୍ରା ସିଝିଗଲା ପରେ ତାକୁ ପାଣିରେ ଜମା ରଖିବେନି ତାକୁ ପାଣିରୁ ଅଲଗା କରିଦେବେ ଦେଖନ୍ତୁ ଏପଟେ ଆମର ଚାଉଳ ବି ବତରିଗଲାଣି ଚାଉଳ ବତରିବାର ଘଣ୍ଟା ହୋଇଗଲାଣି ମୋର ପୁରା ବ୍ୟାଡ଼୍ ଲକ୍ ମୁଁ ଚାଉଳ ବତରିଛି ପିଠୋ ବନେଇବି ବୋଲି ଏପଟେ ଲାଇନ୍ କଟିଗଲା ସେଥିପାଇଁକି ମୋତେ ହେମଦସ୍ତାରେ ଚାଉଳ ବାଟିବାକୁ ପଡ଼ୁଛି ଦେଖନ୍ତୁ ଏଇ ଟାଇପ୍ର ଆମେ ସବୁ ଚାଉଳକୁ ବାଟି ନେବା ଟାଇମ୍ ଲାଗିବ ଭିଡ଼ିଓ ବେଶି ଲମ୍ବା ହୋଇଯିବ ସେଥିପାଇଁକି ମୁଁ ପୁରା ଭିଡ଼ିଓ ଦେଖଉନି ଦେଖନ୍ତୁ ଏଇଥିରେ ବାଟିଲେ ବି ଚାଉଳ ପୁରା ମସ୍ତ ଭାବରେ ପାଲିସ୍ ହେଉଛି ଆଉ ଏଇ ଟାଇପ୍ର ଆମେ ସବୁ ଚାଉଳକୁ ବାଟି ନେବା ଦେଖନ୍ତୁ ଛଚିନ୍ଦ୍ରାରେ ଯେତିକି ଏକ୍ସଟ୍ରା ପାଣି ଅଛି ଆମେ ନିଗାଳି ନେବା ପାଣି ଜମା ରଖିବାନି ନହେଲେ ଆମର ପିଠୁ ପାଣିଆ ହେଇଯିବ ବେଶି ଦେଖନ୍ତୁ ଚାଉଳ ମୁଁ ହିମଦସ୍ତାରେ ସବୁ ତକ ବାଟି ନେଲି ପିଠକୁ ଆମେ ପୁରା ଡାଇରେକ୍ଟ ଛଚିନ୍ଦ୍ରା ସିଝାରେ ପକାଇଦେବା ତାପରେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଅଧ ଚାମଚ ହଳଦୀ ଗୁଣ୍ଡ ଅଧ ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆମେ ଛଚିଦ୍ରାରେ ଆଗରୁ ଲୁଣ ପକାଇଥିଲେ ସେଥିପାଇଁକି କମ୍ ଲୁଣ ପକାଇବା ବେଶୀ ଲୁଣ ପକାଇବାନି ତାପରେ ତାକୁ ଭଲ ଭାବରେ ମିକ୍ସ କରିନବା ଦେଖନ୍ତୁ ଆମର ମସଲା ସହିତ ଛଚିନ୍ଦ୍ରା ଭଲ ଭାବରେ ମିକ୍ସ ହୋଇଗଲା ଏବେ ଚାଲନ୍ତୁ ଛଚିନ୍ଦ୍ରା ପିଠ ବନେଇବା ଦେଖନ୍ତୁ ଆମର ତାୱା ଗରମ ହୋଇଗଲାଣି ସେଥିରେ ଦୁଇ ତିନି ଚାମଚ ତେଲ ପକାଇବା ତେଲ ଗରମ ହେଇଗଲେ ଆମେ ଛଚିନ୍ଦ୍ରାକୁ ଗୋଟି ଗୋଟିକି ତାୱାରେ ପୁରା ପକାଇ ନେବା ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଦେଖିବେ ପାଟିକି ବହୁତ ମସ୍ତ ଲାଗିବ ଏଇଟା ଯେତିକି କ୍ରିସ୍ପି ସେତିକି ମଧ୍ୟ ଟେଷ୍ଟି ଲାଗେ ଆପଣମାନେ ଏହାକୁ ପଖାଳ ସହିତ ଗରମ ଭାତ ସହିତ ଆଉ ସେମିତି ବି ଖାଇପାରିବେ ମୁଁ କିନ୍ତୁ ବନାଉଛି ସେମିତି ଖାଇବା ପାଇଁ ଖାଲିରେ ଆପଣମାନେ ଥରେ ଖାଲିରେ ବି ଖାଇକି ଦେଖନ୍ତୁ ଗରମ ଗରମ ଖାଇବେ ଥଣ୍ଡା କରିକି ଖାଇବେନି ଗରମ ଗରମ ବହୁତ ଟେଷ୍ଟ ଲାଗିବ ଆପଣମାନେ ଛଚିନ୍ଦ୍ର ପିଠୁ କେମିତି ବନାଉଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଦେଖିବେ ସମସ୍ତେ ପସନ୍ଦ କରିବେ